नमस्कार साଙ୍ଗମାନେ ଜୟ ଜଗନ୍ନାଥ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସକାଳୁ ଆସି ମୋର ବାହାରେ ବୁଲୁଛି ଯେମିତି ପ୍ରତ୍ୟେକ ଦିନ ସକାଳୁ ଆସି ମୁଁ ଟିକେ ବାହାରେ ବୁଲେ, କାରଣ ଶୋଇକି ଉଠିକି ଫ୍ରେଶ୍ ଲାଗେ, ଆସି ବାହାର ହାୱା ବାଜିଲେ ଫ୍ରେଶ୍ ଲାଗେ। ସେଥିପାଇଁ ମୁଁ ଆସିକି ତ ସବୁଦିନ ଏମିତି ବୁଲେ, ଆପଣମାନେ ଦେଖିଛନ୍ତି। ଆଉ ମୋତେ ଭଲ ବି ଲାଗେ ଉଠି ପଡ଼ି ଫ୍ରେଶ୍ ହେଇ ଆସି ବାହାରେ ବୁଲିବା ପାଇଁ। ଆପଣମାନେ ଦେଖୁଥିବେ ମୁଁ ସିଧା ପୁରା ସକାଳୁ ଉଠି କାମ ସାରି ପୁରା ଗାଧୋଇ ପାଧୋଇ ସାରିଲିଣି। ଗାଧୋଇ ପାଧୋଇ ସାରି ରୋଷେଇ କାମରେ ଲାଗିଗଲି। ଆସି ରୋଷେଇ ଘରେ ପହଞ୍ଚିଗଲି। ରୋଷେଇ ଘରେ ମୁଁ ରୋଷେଇ କ'ଣ କରିବି ସେଇଆ ଭାବୁଥିଲି। ଛିଡ଼ା ହେଇ ଭାବିଲି ରୋଷେଇ କ'ଣ କରିବି। ସେ ମାର୍କେଟ ବି ଯାଇଛନ୍ତି, କ'ଣ ଆଣିବେ, କ'ଣ ରୋଷେଇ ହେବ ଏହା ଭାବୁଥିଲି। ମାର୍କେଟରୁ ସେ ଆସି ପହଞ୍ଚିଗଲେ, ଆଉ ବହୁତ ସାରା ପରିବା ବି ଆଣିଥିଲେ। ଦେଖିପାରୁଥିବେ ଗୋଟେ ଧୂପ ବି ଆଣିଛନ୍ତି, ଧୂପ, ବନ୍ଧାକୋବି, ଫୁଲକୋବି, ବହୁତ ସାରା ପରିବା ଆଣିଛନ୍ତି। କେତେ ସାରା ପରିବା, ତା ସହିତ ଶାଗ ବି ନେଇକି ଆସିଥିଲେ, କୋଶଳା ଶାଗ। ଆଉ ତାଙ୍କୁ ଭଲ ବି ଲାଗେ କୋଶଳା ଶାଗ। ଆଉ ସେ କହିଲେ କୋଶଳା ଶାଗ ଭାଜି ଦିଅ ଖାଇବା। ମୁଁ କୋଶଳା ଶାଗ କାଟିବାରେ ଲାଗିଗଲି। ଯେତିକି କାମ ମୁଁ ମୋ ବାପ ଘରେ ନ କରିଥିଲି ସବୁ କିଛି ଶିଖିନଥିଲି, ଏଠି ଆସି ସବୁଠୁ ଗୋଟେ ସବୁ ଶିଖୁଛି ଆଉ କରୁଛି। ବାପରେ ବାପ କେତେ କାମ। ଶାଗ କଟା ଏଠି ହେଇଗଲା। ଶାଗ କାଟିକି ଧୋଇକି ଶାଗ କାଟିକି ରଖିଦେଲି। ଆଉ ଗ୍ୟାସ୍ରେ କଡ଼େଇ ବି ବସାଇଦେଲି, ପ୍ୟାନ୍ ବସାଇଦେଲି ରୋଷେଇ ଶାଗ ଭାଜିବା ପାଇଁ, କାରଣ ଆଉ ଗୋଟେ ପ୍ୟାନ୍ରେ ଅଲଗା ସବଜି ଥିଲା ଏଠି, ସେଥିପାଇଁ ମାନେ ହଁ ଏଇଟାରେ ହେଇଯିବ। ବାସ୍ନା ଫୁଟଣ ଜିରାର ଯେଉଁ ବାସ୍ନାଟା, ରସୁଣ ପଡ଼ିଗଲା ପରେ ଯେଉଁ ବାସ୍ନାଟା ଆସେ, ଆହା। ଗରମ ଗରମ ଶାଗ ଖାଇବାକୁ ବି ବହୁତ ଭଲ ଲାଗେ। ଥଣ୍ଡା ହେଇଗଲେ ତ ଏ ଶାଗ ଭଲ ଲାଗିବନି, ପାଣି ଶାଗଟା ଏତେ ଭଲ ଲାଗେନି। ଗରମ ଗରମ ସେଥିପାଇଁ ଟିକେ ଲେଟ୍ରେ କଲେ ଲେଟ୍ରେ ଭାଜିବ, ଯେମିତି ଗରମ ଗରମ ଖାଇହେବ ପଖାଳ ଭାତରେ। ଶାଗର ପାଣି ବି ବାହାରିଲାଣି, ଆଉ ବହୁତ ଜଲ୍ଦି ବି ହେଇଯାଏ ଶାଗଟା। ଦେଖିପାରୁଥିବେ ଶାଗ ଟିକେ ଭଲ ହେଇ ଆସିଲାଣି, ସିଝିଗଲାଣି, ପାଣି ବି ବାହାରୁଛି। ସେ ପାଣି ବାହାରିବା ଭିତରେ ମୁଁ କହିଲି ଯାଉ ଟିକେ ମୁଁ ବାହାର ଆଡ଼ୁ ଟିକେ ବୁଲି ଆସେ, ସେମିତି ସିଝି ବି ଯିବ, ପାଣି ବି ମରିଯିବ, ମରିଗଲେ ଭଲ ବି ଲାଗିବ। ଆଉ ମୁଁ ଆସି ବାହାରେ ବୁଲୁ ଆପଣମାନେ ଦେଖିବେ। ଦେଖନ୍ତୁ ଏଇ ବିଲେଇଟି ମାନେ ପ୍ରତ୍ୟେକ ଦିନ ଏଇ ଘରକୁ ଆସିବ, ଯାହା କ'ଣ ଖାଇବା ଆମ ଓନରଙ୍କ ଘରକୁ ଯିବ, ତାଙ୍କର କ'ଣ ଖାଇବାକୁ ଦେବେ ଖାଇବ। ସବୁବେଳେ ସେ ଆଇଁଷ ହିଁ ଖୋଜିବ, ମାଛ ମାଂସ। ଆଉ ସେଇ ଘରେ ହିଁ ସେ ରୁହେ, ତାଙ୍କରି ଘରେ ରୁହେ। ଆଉ ଏଇ ବାଟେ ଆସେ, ତାର ରାସ୍ତା ହେଲା ଏଇ ବାଟେ। ଆଉ ଏ ଗ୍ରିଲ୍ ଦିଆହେଲେ ସେ ଗ୍ରିଲ୍ ତଳ ବାଟେ ପଶିକି ସେ ଚାଲିଯିବ, ଭାରି ବଦମାସ। ସେଠି ଶାଗ ବି ହେଇ ଆସିଲାଣି। ଆଉ ଏଠି ଦେଖୁଥିବେ ଇଏ ଏଠି ମୋ ଶୋଇକି ମୋବାଇଲ୍ ଟିପୁଛନ୍ତି। ମାର୍କେଟରୁ ଆସି ସିଧା ମୋ ଶୋଇକି ମୋବାଇଲ୍ ଟିପୁଛନ୍ତି। ଶାଗ ହେଲେ ଗାଧୋଇବେ ଖାଇବେ। ଶାଗଟା ବି ହେଇଗଲାଣି। ଆଉ ଟିକେ ଟିକେ ପାଣି ହିଁ ଅଛି। ଶାଗଟା ହେଇଗଲାଣି। ଶାଗ ପରେ ତାପରେ ଶିମ୍ବ ଆଳୁ ଟିକେ ଭାଜିଦିଅ। ମୁଁ କହିଲି ହଉ ଶିମ୍ବ ଆଳୁ ଭାଜିଦିଅ, ଛାଡ଼ ଗ୍ରୀନ୍ ମଟର ଆଣିଥିଲେ, ଗ୍ରୀନ୍ ମଟର ଛଡ଼େଇକି ଶିମ୍ବ ଆଳୁ ଦିଅ ମୁଁ ଭାଜି ଦେଉଛି।
ଆଜି ଶିମ୍ବ ଆଳୁର ଭଜା ସିଏ କରିଛନ୍ତି। ଶିମ୍ବ ଆଳୁ ଗ୍ରୀନ୍ ମଟର ଭଲ ବି ଲାଗୁଥିଲା ଖାଇବା ପାଇଁ, ଆଉ ଦେଶୀ ଶିମ୍ବ ଏଇଟା। ଖରାବେଳର ଖାଇବା ଖାଇସାରିଲା ପରେ ଆପଣମାନେ ଦେଖୁଥିବେ ରାତି ପାଇଁ ଡିନରରେ କ'ଣ ହେବ। ମୁଁ ଆଳୁ ସିଝେଇ ଦେଇଛି, ଆଳୁ ମଟରର ସବଜି ତରକାରୀ ହେବ। କହିଲେ ଆଳୁ ମଟର ତରକାରୀ ରାନ୍ଧିଦେବା ପାଇଁ, ମୁଁ ତା ପାଇଁ ସବୁ ପ୍ରସ୍ତୁତି କରିଦେଇ ବାଟଣକୁ ଟିକେ କଷିଦେଲି। ଗ୍ରୀନ୍ ମଟର ଆଳୁ ବାଟଣଟା ଟିକେ କଷି ହେଲା ଛାଡ଼ିଦେଲି ତାକୁ। ଏ ବାଟଣ କଷିଗଲା ପରେ ତା ଦେହରେ ଯେଉଁ ଆଳୁ ସିଝେଇ ରଖିଥିଲି ତାକୁ କାଟିକି ତା ଦେହରେ ମିଶାଇ ଦେଲି। ଆଉ ଆଳୁ ବି ଟିକେ କଷି ହେଇଯିବ ତା ସହିତ, ପାଣି ଦେଇ ତାକୁ ପୁରା ଫୁଟାଇ ଦେଇଛି। ଆଉ ମଟର ଯେଉଁ ଟିକେ ତାକୁ ଗରମ ପାଣିରେ ଯେଉଁ ସିଝେଇଥିଲି ତାକୁ ଏବେ ମିଶାଇ ଦେଲି। ପୁରା ଗ୍ରୀନିରି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଖାଇବାଟା। ଖାଇବା ବି ଭଲ ହେଇଥିଲା। ଆଜିର ଡିନରରେ ରୁଟି ଆଉ ଗ୍ରୀନ୍ ମଟର ଆଳୁ ସବଜି ଖାଇଦେଇ ଡିନର କରିସାରିଲା ପରେ ତାଙ୍କର ଥିଲା ନାଇଟ୍ ଡ୍ୟୁଟି। ସେ ନାଇଟ୍ ଡ୍ୟୁଟି ବାହାରି ପଡ଼ିଲେ, ଟାଇମ୍ ବି ହେଇଯାଇଥିଲା। ଆଉ ସେ ନାଇଟ୍ ଡ୍ୟୁଟି ବାହାରି ପଡ଼ିଲେ ତାଙ୍କର ଡ୍ୟୁଟିରେ। ଗଲାବେଳେ ଠାକୁରଙ୍କୁ ଜୁହାର ହେଇ ପଡ଼ିଲେ। ଜୁହାର ହେଇ ସିଏ ପଳାଇଲେ। ତାଙ୍କୁ ବିଦା କରିଦେଇ କବାଟ ଦେଇ ମୁଁ ମୋର ଆସିଲି ଶୋଇବା ପାଇଁ। ରହୁଛି। ଜୟ ଜଗନ୍ନାଥ। ଲାଇକ୍, ସେୟାର।